ଆଜି ଆମର ଡଙ୍ଗା ଭସା ଦିନ, ସେଇଥିପାଇଁ ଆମେ ଡଙ୍ଗା ଭସେଇବୁ ରାତିରେ। ଏବେ ଆମ ଚଉରାରେ ରଙ୍ଗ ଧୁଆ ହଉଛି, ଦେଖିଲ? ଇଏ ମୋ ଦେଦଙ୍କ ସାଇକେଲ, ଇଏ ଆମ ମାମା, ଇଏ ଆମ ଏବେ ଆମ ମାମା ହସୁଛି, ଦେଖ। ଏ ଦେଖ, ଏବେ ହସିଲା, ଦେଖିଲ? ତା ଲୁଙ୍ଗିଟା ଖସେଇଦେଲି, ପୁଣି ଲୁଙ୍ଗିଟା ପିନ୍ଧିଦେଲା। ଏନେ ମୁହଁରେ ହାତ ରଖିକି ହସୁଛି, ଦେଖିଲ? ଲୁଙ୍ଗି ତ ବୁଲା ଦେଖିଲ, ହସିଲା, ଦେଖିଲ ତ ହସିଲା। ନା ଏ ଗୋଟେ ଖୁଲିଟା ବୁଦଉଛି। ମାମା କହିଲା ଚୁପ କର। ଏ ମାମା ଦେଖନ୍ତୁ, ଇଏ ତ ମୋ ମୁହଁ ଦେଖାଯାଉଛି, ଦେଖିଲେ ତ? ଏ ଦେଖ, ଆସିଲା ଅନିଲ ମାମା। ଏ ମୋ ମାମା ତଉଲାରେ ରଙ୍ଗ ଦଉଛନ୍ତି। ଡାଲା ଆମର ପୁରୁଣା ଡାଲା, ଇଏ ଆମ ଇଣ୍ଡକ୍ସନ। ଆକୁ ଟିକେ ଖୋଲା ହବ। ଆମକୁ ଯଦି ଭୁଲ କରିବ ରୁଟି, ତାକୁ ଟିକେ ଖୋଲା ହବ, ସେଥିପାଇଁ ଲେଖା ହେଇଛି। ପୁଣି ଏଇଟା ଦେଖ, ସାଇକେଲଟା ପୁରୁଣା ସାଇକେଲଟା ବା। ଏ ଦେଖ, ହସିଲା, ଦେଖିଲ ଦେଖ ତଉଲା ଦେଖିଲ। ଏବେ ମୁଁ ରଖୁଛି ହେଲା।